ଆସିଲା କାଳ ବୈଶାଖୀ ଆଉ ଭାଙ୍ଗିଦେଲା ଘର ଦ୍ୱାର। ନିମିଷକ ମଧ୍ୟରେ ସବୁକିଛି ଛାରଖାର କରିଦେଲା କାଳ ବୈଶାଖୀ। କାଳ ବୈଶାଖୀର ପ୍ରଭାବରେ ଘର ଉପରେ ମାଡ଼ି ବସିଲା ତାଳଗଛ ଆଉ ତାପରେ ଭାଙ୍ଗିଗଲା ଘର। ଏଇ ଦେଖନ୍ତୁ ତାଳଗଛଟି କେମିତି ଘର ଉପରେ ପଡ଼ି ଭାଙ୍ଗି ଯାଇଛି। ହଁ ଆଜ୍ଞା, ଆସିଲା କାଳ ବୈଶାଖୀ ଆଉ ଏହି ପରିବାରକୁ ଦେଇଗଲା ଅନେକ ଦୁଃଖ। ଧାର ଉଧାର କରି ଘର ଖଣ୍ଡିଏ କରିଥିଲେ କୃଷ୍ଣଚନ୍ଦ୍ର, ହେଲେ ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଗଲା। କାଳ ବୈଶାଖୀର ପ୍ରଭାବରେ ଭାଙ୍ଗିଗଲା ଘର। ଯାହା ଥିଲା ଟଙ୍କା ସବୁ ସାରିଦେଇଥିଲେ ଏହି ଘରେ, ହେଲେ ଏହି ଭଙ୍ଗା ଘରକୁ ଆଉ ଥରେ ମରାମତି କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଭଣ୍ଡାରିଡିହା ପଞ୍ଚାୟତର ପଦନପୁର ଗ୍ରାମରେ। ଗାଁର ଏ ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରଣା। କାଳ ବୈଶାଖୀରେ ଘର ଭାଙ୍ଗି ଯାଇଥିବାରୁ ପ୍ରଶାସନକୁ ସହାୟତା ପାଇଁ ନେହୁରା ହୋଇଛନ୍ତି କୃଷ୍ଣଚନ୍ଦ୍ର। ଝଡ଼ ତୋଫାନ ମେଘ ଆସିଲା, ଆସିଲା ପରେ ଆମେ ଖାଇକି ଶୋଇଆ ଶୋଇ କରୁଥିଲୁ, ଆଉ ପବନ ଆସିଲା, ପବନ ଆସିଲା ପରେ ଗଛଟା ଭାଙ୍ଗିକି ଘର ଉପରେ ପଡ଼ିଲା। ପ୍ରାୟ ଦୁଇ ବଖରା ଘର, ଆଜବେଷ୍ଟ ସବୁ ଭାଙ୍ଗିଯାଇଛି, ସେପଟ ଟାଇଲ ଭାଙ୍ଗିଯାଇଛି, କାନ୍ଥ ଭାଙ୍ଗିଯାଇଛି। ଆଉ ଯଦି ସରକାର ଆମକୁ ସାହାଯ୍ୟ କରନ୍ତା, ଘର ଖଣ୍ଡଟା ସଜାଡ଼ି ଦିଅନ୍ତି। ଭାବିକି ସବୁ ଶୋଇଥିଲୁ, ବର୍ଷା ପବନ ଆସିଲା, ଭାଙ୍ଗିଗଲା ତାଳ ଗଛ ଘର ଉପରେ ପଡ଼ିଲା। ହାଉଳିକି ସବୁ ଉଠିଲୁ, ଉଠିକି ଦେଖିଲା ପରେ ଘର ଫର ସବୁ ଭାଙ୍ଗିଯାଇଛି। ଆଉ ତାପରେ ଆଉ କ'ଣ କରିବୁ, ସବୁ ଜେଜେଡ଼ ଉଠିକି ପଳେଇ ଆସିଲୁ। ଆଜି ସକାଳୁ ଯାହାକୁ ଯେମିତି ଡାକିଲୁ ସମସ୍ତେ ଆସିକି ଦେଖିଲେ, ଦେଖିଲା ପରେ ଆଉ ଆସିଥିଲେ ଆର୍ ଆଇ ଆସିଥିଲେ, ଦେଖିକି ପାଲ ଫାଲ ଦେଇକି ଯାଇଛନ୍ତି ଆଉ। ତେବେ ଏହି ଖବର ପାଇ ଆଳିଆ ବେଣ୍ଟା ଆର୍ଆଇ ଶୁଭ ସ୍ୱପ୍ନା ପହଞ୍ଚି ଗୋଟିଏ ପଲିଥିନ୍ ଦେଇଥିଲେ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।